ବଢ଼ିଲା ଓଲା ଭଡ଼ା ହାଇଦ୍ରାବାଦ କୋଲକାତା ଓ ମୁମ୍ବାଇ ଭଳି ପ୍ରମୁଖ ସହରରେ ଷୋହଳ ପ୍ରତିଶତ ବଢ଼ିଛି ଭଡ଼ା ଶହେ ଜଣ କର୍ମଚାରୀଙ୍କୁ ମାଗଣା କାର୍ ଉପହାର ଦେଇଛନ୍ତି ଚେନ୍ନାଇସ୍ଥିତ ଏକ ଆଇଟି କମ୍ପାନୀ ଆଗାମୀ ଦିନରେ ଅଧିକ ସଂଖ୍ୟାରେ କର୍ମଚାରୀଙ୍କୁ ଉପହାର ଦିଆଯିବ ଏହାଦ୍ୱାରା କର୍ମଚାରୀମାନଙ୍କୁ ଆହୁରି ଭଲ କାମ କରିବାରେ ପ୍ରେରଣା ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି ନ୍ୟୁୟର୍କର ରିସମଣ୍ଡ ହିଲ୍ ଅଞ୍ଚଳରେ ଦୁଇ ଶିଖ୍ ଯୁବକଙ୍କୁ ଆକ୍ରମଣ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ତା ଉପରେ ମାମଲା ରୁଜୁ କରି ତଦନ୍ତ କରାଯାଉଛି ଗତ ଦଶ ଦିନ ପୂର୍ବରୁ ଜଣେ ଶିଖ୍ ଯୁବକଙ୍କୁ କରାଯାଇଥିଲା ଆକ୍ରମଣ ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇ ନ ଥିବାରୁ କ୍ଷୋଭ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି ଚିଠି ଚୀନ୍ରେ ବଢୁଛି କରୋନା ସଂକ୍ରମଣ ସାଂଘାଇରେ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏଥିଯୋଗୁଁ ଭାରତ ତା'ର କନ୍ସୁଲେଟ୍ କାର୍ଯ୍ୟାଳୟ ବର୍ତ୍ତମାନ ପାଇଁ ବନ୍ଦ କରିଦେଇଛି ଚବିଶ ଘଣ୍ଟାରେ ଚାଇନାରେ ଏକ ହଜାର ପାଞ୍ଚଶହ ମାମଲା ଚିହ୍ନଟ ହୋଇଥିବା ବେଳେ ସାଂଘାଇରେ କେବଳ ଏକ ହଜାର ଶହେ ଅଣାନବେ ମାମଲା ରହିଛି ଭାରତରେ ସଂକ୍ରମଣ ପୁଣିଥରେ ବଢ଼ିବା ଆରମ୍ଭ କରିଥିବାରୁ ଚତୁର୍ଥ ଲହର ଆଶଙ୍କା କରୁଛନ୍ତି ବିଶେଷଜ୍ଞଗଣ